ହ୍ୟାଲୋ ଭିୱର୍ସ, ମୁଁ ସୁମନ୍ତ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଆଜି ଆମେ ଓଡ଼ିଶାର କିଛି ବ୍ୟକ୍ତିତ୍ୱ ଯେଉଁମାନେ ନିଜ ନିଜ ସ୍ପର୍ଦ୍ଧାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ମଧୁସୂଦନ ଦାସ, ଯିଏକି 28 ଏପ୍ରିଲ 1848 ଜନ୍ମଗ୍ରହଣ କରି 4 ଫେବୃଆରୀ 1934 ତାଙ୍କର ତିରୋଧ୍ୟାନ ହୋଇଥିଲା, ସେ ଏକଧାରରେ ଓଡ଼ିଶାର ପ୍ରଥମ BA, ପ୍ରଥମ MA ଏବଂ ପ୍ରଥମ ଓକିଲ ଓ ପ୍ରଥମ ମନ୍ତ୍ରୀ ମଧ୍ୟ ଥିଲେ। ଏହାପରେ ଦ୍ୱିତୀୟ ସ୍ଥାନରେ ଆମେ ରଖିଛେ ହରେକୃଷ୍ଣ ମହତାବ, ଯାହାଙ୍କର ଜନ୍ମ 21 ନଭେମ୍ବର 1899 ହୋଇଥିଲା ବେଳେ ତିରୋଧ୍ୟାନ 2 ଜାନୁଆରୀ 1987 ହୋଇଥିଲା। ସେ ପ୍ରଥମ ଓଡ଼ିଆ ରାଜ୍ୟପାଳ ଥିଲେ, ତାଙ୍କୁ ଉତ୍କଳ କେଶରୀ ଉପାଧି ମଧ୍ୟ ଦିଆଯାଇଥିଲା ଏବଂ ସେ ପ୍ରଥମ ପ୍ରାଇମ୍ ମିନିଷ୍ଟର ଯିଏକି ଓଡ଼ିଶା ଦେଶ ଆମର ସ୍ୱାଧୀନ ହେଲା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। ପ୍ରଥମ କେନ୍ଦ୍ର କ୍ୟାବିନେଟ୍ର ମନ୍ତ୍ରୀ ମଧ୍ୟ ସେ ହିଁ ଥିଲେ। ତୃତୀୟରେ ଆସିଲେ ନନ୍ଦକିଶୋର ଦାସ, ଯିଏକି ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ଥିଲେ। ତାପରେ ଗୌରୀଶଙ୍କର ରାୟ, ଯିଏକି ପ୍ରଥମ ସମ୍ପାଦକ ଥିଲେ, ପ୍ରଥମ ସମ୍ବାଦପତ୍ର ଆମର ସାପ୍ତାହିକ ସମ୍ବାଦପତ୍ର ଯାହା ଉତ୍କଳ ଦୀପିକା ଥିଲା ସେଥିର ସେ ପ୍ରଥମ ସମ୍ପାଦକ ଥିଲେ, ଯାହାଙ୍କର ଜନ୍ମ 13 ଜୁଲାଇ 1838 ହୋଇଥିଲା ଓ ତିରୋଧ୍ୟାନ 7 ମାର୍ଚ୍ଚ 1917 ହୋଇଥିଲା। ଏବଂ ବୋଧେ ଏଠି ଜାଣି ରଖିବା ଜିନିଷ ଯେ ଉତ୍କଳ ଦୀପିକା 1868 ଯାହାକି ପ୍ରକାଶିତ ହୋଇଥିଲା ଏବଂ ଏହା ସାପ୍ତାହିକ ଥିଲା, କିନ୍ତୁ ପ୍ରଥମ ଓଡ଼ିଆ ନ୍ୟୁଜ୍ ଡେଲି ପେପର୍ ଯାହାକି ଦୈନିକ ଆଶା 1928 ପ୍ରକାଶିତ ହୋଇଥିଲା। ସେହିପରି ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଲଲାଟେନ୍ଦୁ ମାନସିଂ, ଯିଏକି ପ୍ରଥମ ଓଡ଼ିଆ ଭାବରେ ରାଷ୍ଟ୍ରଦୂତ କାର୍ଯ୍ୟ ସମ୍ଭାଳିଥିଲେ। ସେ 29 ଏପ୍ରିଲ 1941 ଜନ୍ମଗ୍ରହଣ କରିଥିଲେ ଏବଂ ସେ 1999-2000 ପର୍ଯ୍ୟନ୍ତ ଫରେନ୍ ସେକ୍ରେଟେରୀ ଭାବେ କାର୍ଯ୍ୟ କରିଥିଲେ। ପ୍ରଥମ ପଦ୍ମବିଭୂଷଣର ଉପ ଅଧିକାରୀ ହୋଇଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯାହାଙ୍କର ଜନ୍ମ 11 ଏପ୍ରିଲ 1891 ହୋଇଥିଲା ଓ ତିରୋଧ୍ୟାନ 2 ଜୁନ୍ 1978 ହୋଇଥିଲା। ଏହିପରି ପ୍ରଥମ ଓଡ଼ିଆ ଚିଫ୍ ମିନିଷ୍ଟର ମହିଳା ଯିଏ ହେଉଛନ୍ତି ନନ୍ଦିନୀ ଶତପଥୀ, ସେ 9 ଜୁନ୍ 1931 ଜନ୍ମଗ୍ରହଣ କରି 4 ଅଗଷ୍ଟ 2006 ଦେହତ୍ୟାଗ କରିଥିଲେ। ସେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏହି ଧାରରେ ସୁପ୍ରିମକୋର୍ଟର ପ୍ରଧାନ ଓଡ଼ିଆ ବିଚାରପତି ଭାବେ ପ୍ରଥମ ଓଡ଼ିଆ ଥିଲେ ସେ ରଙ୍ଗନାଥ ମିଶ୍ର, ଯିଏକି ସୁପ୍ରିମକୋର୍ଟର 21ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ 13 ସେପ୍ଟେମ୍ବର 2012 ହୋଇଥିଲା। ସେହି କ୍ରମରେ ଦେଖିବାକୁ ଗଲେ ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟର, ଯିଏକି ପ୍ରଥମ ଓଡ଼ିଆ ଭାବେ ବିଶ୍ୱକପ୍ରେ ମଧ୍ୟ କ୍ରିକେଟର ବିଶ୍ୱକପ୍ରେ ଭାଗ ନେଇଥିଲେ, ସେ ହେଉଛନ୍ତି ଦେବାଶିଷ ମହାନ୍ତି। ଆମେ ଯାହାଙ୍କୁ ଜାଣିଛୁ ଦେବାଶିଷ ମହାନ୍ତି ଭାବେ, କିନ୍ତୁ ତାଙ୍କର ପୁରା ନାମ ହେଉଛି ଦେବାଶିଷ ସର୍ବେଶ୍ୱର ମହାନ୍ତି ଏବଂ ସେ ତାଙ୍କର କ୍ୟାରିୟରରେ 2ଟି ଟେଷ୍ଟ ମ୍ୟାଚ୍ ଏବଂ 45 ଗୋଟି ୱାନ୍ଡେ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ, ଯିଏକି 20 ଜୁଲାଇ 1976 ଜନ୍ମଗ୍ରହଣ କରିଥିଲେ। ସେ ଜଣେ ରାଇଟ୍ ଆର୍ମ ମିଡ଼ିୟମ୍ ଫାଷ୍ଟ ବୋଲର ଥିଲେ। ସେହିପରି ଆମର ଓଡ଼ିଶା ପାଇଁ ଗର୍ବ
ଗୌରବ ଆଣିଦେଇଥିବା ମହିଳା ହେଉଛନ୍ତି ଦ୍ୟୁତି ଚାନ୍ଦ, ଯିଏକି ଅଲମ୍ପିକ୍ ମେଡ଼ାଲ ପ୍ରାପ୍ତ ହୋଇଥିଲେ ଏବଂ ଯାହା 200 ମିଟର ଦୌଡ଼ରେ ସେ ଭାରତ ଓ ଓଡ଼ିଶା ପାଇଁ ଗୌରବ ଆଣିଦେଇଥିଲେ। ପ୍ରଥମ ଆତ୍ମଜୀବନୀ ଲେଖକ ଭାବେ ଆମେ ଫକୀର ମୋହନ ସେନାପତିଙ୍କୁ ନେଇଥିବା, ଯିଏ ଜଣେ ଏକାଧାରରେ ଲେଖକ, ଗାଳ୍ପଲିକ, ଅନେକ ଲେଖା ତାଙ୍କର ଆମେ ଜାଣିଛେ, 6 ମାଣ 8 ଗୁଣ୍ଠ ଏଭଳି ସୁନ୍ଦର ସୁନ୍ଦର ଗଳ୍ପ ସେ ରଚନା କରିଥିଲେ। ଏହିପରି ଅନେକ ଓଡ଼ିଆ ଯେଉଁମାନେ ଆମର ଦେଶକୁ, ଆମର ରାଜ୍ୟକୁ ବହୁତ ଗୌରବମୟ ଇତିହାସ ଆଣିଦେଇଛନ୍ତି, ତେଣୁ ଆମେ ସେମାନଙ୍କୁ ମନେ ରଖିବା ନିହାତି ଦରକାର। ଆଜିର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ ତାହେଲେ ଆପଣ ନିଜ ବନ୍ଧୁ ଓ ଶିକ୍ଷଣୀୟ ଜିନିଷକୁ ପିଲାମାନଙ୍କ ମଧ୍ୟରେ ସେୟାର କରିପାରିବେ ଏବଂ ଗୋଟିଏ ଲାଇକ୍ ଦେବେ, ଯାହାଫଳରେ କି ମୋର ମନୋବଳ ବଢ଼ିବ ଓ ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ କରିପାରିବି। ଧନ୍ୟବାଦ।